ମାନେ ହାପି ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଆମେ ବିଲକୁ ବୁଲିବା ପାଇଁ ଆସିଛୁ। ଆମର ଧାନ ପାଚିଲାଣି ଦେଖନ୍ତୁ, ବହୁତ ସୁନ୍ଦର ଧାନ ହେଇଛି। ତଥାପି ଆମର ପଡ଼ି ପାଣି ପାଇଁ ଏତେଟା ବି ଭଲ ହେଇନାହିଁ। ଏ ଦେଖନ୍ତୁ ବିରି ଗଛ ବି ଆମର ହେଇ ପଡ଼ିଛି। ବିରି ଗଛ କେତେ ବଡ଼ ହେଲାଣି। ମାନେ ଆମର ଧାନ ବିଲ ଭିତରେ ବିରି ଗଛଟା ପଡ଼େ। ଧାନ କଟା ସରିଯିବ, ତାପରେ ବିରିଟା ଗଛ ବଢ଼ିବ, ତାପରେ ଆମେ ଉପାଡ଼ି ନେଇକି ଅମଳ କରିବୁ। ଆଉ ଏଥର ତ ଚାଷ ସେମିତି କିଛି ହେଇନି। ଆମ ବିଲ ସବୁ ପଡ଼ିଆ ପଡ଼ିଛି ଦେଖନ୍ତୁ। ମାନେ ଆମର ସବୁ କିଆରି ନୁହେଁ, ସମସ୍ତଙ୍କର ସବୁ ପ୍ରାୟ ଲୋକଙ୍କର ପଡ଼ିଆ ପଡ଼ିଛି। ଚାଷବାସ ଏତେ ଭଲ ହେଉନି, କାହିଁକିନା ବଢ଼ି ପାଣି ଏରିଆ। ବଢ଼ି ପାଣି ହେଇଗଲା ବେଳକୁ ଆଉ ଚାଷବାସ ଏତେ ହେଉନି। ଆଜି ଟିକେ ମନ ହେଲା ବିଲକୁ ଟିକେ ବୁଲିବା ପାଇଁ। ବହୁତ ସୁନ୍ଦର ଲାଗୁଛି, କେତେ ଆନନ୍ଦ ଲାଗୁଛି। ଶୀତ ଦିନିଆ ଖରାରେ କେତେ ମଜା।